ଓଡ଼ିଶାବାସୀ ଆଉ ଓଡ଼ିଆମାନଙ୍କୁ ଆମେ ପ୍ରଣାମ ଜଣାଉଛୁ। ଆଜି ଆମେ ଆପଣଙ୍କୁ ଗୋଟେ ୟୁନିକ୍ ଭିଡ଼ିଓ ଦେଖାଇବାକୁ ଯାଉଛୁ ଯେଉଁଥିରେ ଗୋଟେ ଆଇପିଏସ୍ ଅଫିସର କେମିତି ନିଜର ପାୱାରକୁ ମିସୟୁଜ୍ କରୁଛନ୍ତି। ଫାର୍ଷ୍ଟ ଆପଣ ଏ ଭିଡ଼ିଓଟା ଦେଖନ୍ତୁ, ଆପଣ ଜାଣିବେ କ'ଣ ରଙ୍ଗ ଏ ଭିଡ଼ିଓରେ। शादी आती है। अब तो ये है ना 5 मिनट में 5 मिनट में शादी आती है। आईपीएस में जो 5 मिनट। ଏ ଭିଡ଼ିଓଟା ହେଉଛି ଉତ୍ତରାଖଣ୍ଡର, ଯେଉଁଥିରେ ଗୋଟେ ମହାରାଷ୍ଟ୍ର କ୍ୟାଡରର ଡିଜି ର୍ୟାଙ୍କର ଆଇପିଏସ୍ ଅଫିସରର ଘରେ ଫାୟାର ଡିପାର୍ଟମେଣ୍ଟର ଭେହିକଲରୁ ପାଣି ସପ୍ଲାଇ କରାହେଉଛି। ଆଇପିଏସ୍ ଅଫିସରର ନାଁ ହେଉଛି ଅର୍ଚ୍ଚନା ତ୍ୟାଗୀ, ଯିଏ ନିଜର ପାୱାରର ମିସ୍ୟୁଟିଲାଇଜେସନ୍ କରୁଛନ୍ତି। ଆଉ ଆପଣମାନେ ମାନେ ଏଇ ଏରିଆରେ ଯଦି ପାଣିର ପ୍ରୋବ୍ଲେମ୍ ଅଛି, ନର୍ମାଲ୍ ଲୋକଙ୍କ ଘରକୁ କିଛି ସପ୍ଲାଇ ନାହିଁ, କିନ୍ତୁ ଯଦି ଆପଣ ଆଇପିଏସ୍ ଅଫିସର ଦେନ୍ ଯଦି ତାଙ୍କ ଅଣ୍ଡରରେ କିଛି ଡିପାର୍ଟମେଣ୍ଟସ୍ ଅଛନ୍ତି, କିଛି ସାଙ୍ଗସାଥି କି ସେ ଜାଣିଛନ୍ତି, ତ ଦେନ୍ ନିଜ ଘରକୁ ଏମର୍ଜେନ୍ସି ଭେହିକଲ୍, କାହିଁକିନା ଫାୟାର ଭେହିକଲ୍ ଯେଉଁଟା ଫାୟାର ଡିପାର୍ଟମେଣ୍ଟର ଭେହିକଲ୍ ଯେଉଁଟା ଅଛି ସେ ହେଉଛି ଏମର୍ଜେନ୍ସି ଭେହିକଲ୍। ମାନେ କିଛି ଗୋଟେ କେଉଁଠି ନିଆଁ ଲାଗିଗଲା ତ ସେଇଠି ନିଆଁ ଲିଭାଇବା ପାଇଁ ସେମାନଙ୍କୁ ମାନେ ଫାୟାର ଡିପାର୍ଟମେଣ୍ଟ ଯାଏ, ପାଣି ପକାଇକି ନିଆଁ ଲିଭାଏ। ଆଉ ତ ସେ ଜିନିଷଟା ବୋଧେ ଆଇପିଏସ୍ ଅଫିସର ଭୁଲି ଯାଇଛନ୍ତି, କିନ୍ତୁ ସେ କ'ଣ କରୁଛନ୍ତି ନା ସେ ଯେଉଁ ଗାଡ଼ି ଅଛି ତାଇରେ ଯେଉଁ ଏମର୍ଜେନ୍ସି ପାଇଁ ପାଣି ରଖାଯାଇଛି ସେ ପାଣିରେ ନିଜର ଘରକୁ ପାଣି ସପ୍ଲାଇ କରୁଛନ୍ତି। ତ ଏଥିରେ କ୍ୱେଶ୍ଚିନ୍ ଫାର୍ଷ୍ଟ କଥା ହେଲା, ଏମିତିକା ଆଇପିଏସ୍ ଅଫିସରକୁ ବହିଷ୍କୃତ କରାଯିବା କଥା, ସସ୍ପେଣ୍ଡ କରାଇକି ଜେଲ୍ରେ ମାରିଦେବା କଥା। ସେକେଣ୍ଡ ଜିନିଷ ହେଉଛି ତାଙ୍କର ଟିକେ ହେଲେ ମାନେ ପାଠ ଛାଟ ଯାହା ବି ପଢ଼ିଛନ୍ତି ସେଇଟା ମାନେ ଏଥିରୁ ଜଣାପଡ଼ିଯାଉଛି ସେ କେତେ ଲେଭଲର ଗୋଟେ କରପ୍ଟ ଅଫିସର। ଯେ କିଛି ବି ଇସ୍ୟୁ ହେଉଛି ହଉ, ଯଦି ପାଣି ନାହିଁ ତ ଦେନ୍ ନାହିଁ, ସମସ୍ତଙ୍କ ପାଇଁ ନାହିଁ। ତାଙ୍କ ଜଣେ ତ ୱାର୍ଲଡ ମାନେ ଭିଆଇପି ତ ନାହାନ୍ତି, ମାନେ ତାଙ୍କେ ତ ଏମିତି ନାହିଁ କି ପୁରା ଭାରତର ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି, ବଟ୍ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ହେଲେ କାହାକୁ ବି ଆଲାଉଡ଼ ନାହିଁ କି ଏମର୍ଜେନ୍ସି ଭେହିକଲ୍କୁ ୟୁଜ୍ କରାଯିବ। ବେସିକାଲି ଏଇଟା ତାଙ୍କେ ନିଜର ପାୱାର ମିସ୍ୟୁଟିଲାଇଜେସନ୍ କରୁଛନ୍ତି। ଆମେ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟକୁ ବି କ୍ୱେଶ୍ଚନ୍ କରିବା ପାଇଁ ଚାହୁଁଛୁ କି ତାଙ୍କର ପୁଲିସ୍ ମାନେ କେମିତି ଏଇଟାକୁ ଆଲାଉ କଲେ, କି ତାଙ୍କର ଯେଉଁ ବି ପୁଲିସ୍ ଡିପାର୍ଟମେଣ୍ଟ ଯାହା ଅଣ୍ଡରରେ ବି ଏଇଟା ଆସୁଛି ତାକୁ କାହିଁକି ସସ୍ପେଣ୍ଡ ଆଉ ତାକୁ କାହିଁକି ଚାକିରିରୁ ବାହାର କରାଯିବନି। ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି, ଏ ଆଇପିଏସ୍ ଅଫିସର ଯିଏ ଅର୍ଚ୍ଚନା ତ୍ୟାଗୀ ଅଛନ୍ତି, ତାଙ୍କୁ ଟିକେ ବି ଲାଜ ନାହିଁ। ତାଙ୍କୁ କ'ଣ ତାଙ୍କ ଫ୍ୟାମିଲିରେ କାହାକୁ ବି ଲାଜ ନାହିଁ ଗଭର୍ଣ୍ଣମେଣ୍ଟର ନର୍ମାଲ୍ ଲୋକର ଯାହା ବି ଦରକାର କିମ୍ବା ତାଙ୍କର ହକ୍କୁ ନିଜେ ନେଇଯିବା ପାଇଁ। ତ ମେନ୍ ଜିନିଷ ହେଉଛି କି ସୁପ୍ରିମକୋର୍ଟ କିମ୍ବା ତାଙ୍କର ଉତ୍ତରାଖଣ୍ଡର ହାଇକୋର୍ଟ ଯେଉଁଠି ଯିଏ ବି ଅଛନ୍ତି ତାଙ୍କର ଜଜେସ୍ ମାନେ, ସେମାନେ ବି ଦେଖୁଥିବେ ଏଇ ଜିନିଷଟାକୁ, କିନ୍ତୁ ସେମାନେ କିଛି ଆକ୍ସନ୍ ନେଉନାହାନ୍ତି। ଏମିତିକା ଯେଉଁଠି ବି ଆକ୍ସନ୍ ମାନେ ଏମିତିକା ଯେଉଁ ବି ଆଇପିଏସ୍ ଅଧିକାରୀ କିମ୍ବା ଆଇଏଏସ୍ ଅଧିକାରୀ କିମ୍ବା ଆଉ କେଉଁ ବି ମାନେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଯେମିତି ଆମ ଓଡ଼ିଶାରେ ଓଏଏସ୍ ଓପିଏସ୍ ଅଛନ୍ତି, ଯଦି ଏମିତି କିଏ ବି ମିସ୍ୟୁଜ୍ କରୁଛନ୍ତି ନିଜର ପାୱାରକୁ, ଆପଣ ଆମ ସହିତ ସେୟାର କରନ୍ତୁ, ଆମେ ସେଇଟାକୁ ନେଇକି ଆମର ଭଏସ୍ ରେଜ୍ କରିବୁ। ଆଉ ଏଇଟା ଆମେ ଅପିଲ୍ କରୁଛୁ ଗଭର୍ଣ୍ଣମେଣ୍ଟକୁ କି ଆଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଉ, ଆଉ ଏମିତିକା ଆଇପିଏସ୍ ଅଫିସରକୁ ଚାକିରିରୁ ବାହାର କରିଦିଆଯାଉ। କାହିଁକିନା ସେମାନେ ଏବେ ଏଇଟା କ୍ୟାମେରାରେ ଧରା ପଡ଼ିଗଲା, ବଟ୍ ବହୁତ ଥର ସେମାନଙ୍କୁ କ୍ୟାମେରାରେ ଧରା ପଡ଼ି ନ ପାରନ୍ତି। ଆଗରୁ ବି ବହୁତ ମିସ୍ୟୁଟିଲାଇଜେସନ୍ କରିଥିବେ, ଫ୍ୟୁଚରରେ ବି ମିସ୍ୟୁଟିଲାଇଜେସନ୍ କରିବେ। ତ ଏମିତିକା ଅଫିସର ଆମକୁ ଦରକାର ନାହିଁ। ଯଦି ତୁମେ ନିଜର ପାୱାରକୁ ଯଦି ଭୁଲରେ ଇସ୍ତେମାଲ କରୁଛ, ଭୁଲରେ ଯଦି ତୁମେ ୟୁଜ୍ କରୁଛ, ତ ଦେନ୍ ସେଇଟା ତ ମାନେ ତୁମେ ତ ଗୋଟେ ବହୁତ ହି କରପ୍ଟ ଅଫିସର, କିମ୍ବା ତୁମେ କ'ଣ ଜଣା କାଲି ତୁମେ ଟେରରିଷ୍ଟରୁ ବି ଏମିତି ପଇସା ନେଉଥିବ କି ପାକିସ୍ତାନରୁ ପଇସା ନେଉଥିବ, ତ କିଛି ଗ୍ୟାରେଣ୍ଟି ନାହିଁ। ତ ଏମିତିକା ଅଫିସର ଗୁଡ଼ାକୁ ଜେଲ୍ରେ ମାରିଦେବା କଥା। ଆଉ ଆଇଏଏସ୍ ଆଇପିଏସ୍ ଯଦି ବି ଜଣେ ହେଉଛନ୍ତି ହେଲା, ଗୋଟେ ଯଦି କରପ୍ଟ ଆଇଏଏସ୍ ଅଫିସର, ତାଙ୍କର କିଛି ବି ଇଜ୍ଜତ ନାହିଁ। ତାଙ୍କୁ ଆମେ ଯାହା ବି ଅଭଦ୍ର ଭାଷା ଆସୁଛି ତାଙ୍କୁ ସେ ଭାଷା ଗୁଡ଼ା ସବୁ ତାଙ୍କୁ ଆପ୍ଲିକେବୁଲ୍। କିନ୍ତୁ ଗୋଟେ ଯଦି ଗୋଟେ କ୍ଲର୍କଟେ ବି ଅଛି ଗୋଟେ ଗାଁରେ, ସେ ଯେ କାମ କରୁଛି ଆଉ ସେ ଯଦି ସଚୋଟ, ଦେନ୍ ତାଙ୍କୁ ଆମେ ନମନ କରୁଛୁ। ତ ଗୋଟେ ଲୋକଟାର କ୍ୟାରେକ୍ଟର ହିଁ ଡିଫାଇନ୍ କରେ ସେ
ताकू रेस्पेक्ट मिलिबो किंबा ताकू जेल रे मारा हबो किंबा ताकू लज्जा करा जिवो। तो ये आईपीएस अर्चना त्यागी किछि टाड़ी पकै नांती से निजर जो पावर रो मिसयूटिलाइजेशन करछंती एडा देशद्रोह सहित समान। कहीं एमरजेंसी व्हीकल जदि कोड़ी निया लगी ए व्हीकल रे तो पानी ही नहीं तो बहुत सारा निरीह लोक मैंने मरीजे। तो ये जिनसटा को केबे हेले आमे एक्सेप्ट करूँ ना। आपण मैंने भी निजर वॉइस जोटी भी देखुंट एटा गोटे एग्जांपल जोड़ा कि उत्तराखंड रू आसूची। बट आमे 100% श्योर ओडिशा रे भी बहुत सारा आईएएस आईपीएस किंबा ओएस ओपीएस ऑफिसर एमती गुड़ा काम करुवे जोड़ी से निज पावर मिसयूटिलाइजेशन करुवे। जदि आपण सामने आसूची आमको जनातु आमे ता एगेंस्ट रे प्रॉपर अथॉरिटी जाई नबू आउ एनश्योर करू कि तांकू सस्पेंड करा जाऊ। तो एडा गोटे रिसेंट माने न्यूज़ आसीची उत्तराखंड रू। तो निरपेक्ष ओडिशा खबर तरफ रू आमे याकू बहुत ही विरोध करुचु आउ आमर वॉइस या अगेंस्ट रेज करुचु। धन्यवाद।